ପିଲାମାନେ ଯେଉଁମାନେ ଦଶମ ପରୀକ୍ଷା ଦେଇକି ରେଜଲ୍ଟ ବାହାରିଲା ପରେ ଅପେକ୍ଷା କରିଥିଲେ ଯେ କେବେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ବା ନାମ ଲେଖା ପ୍ରକ୍ରିୟା କେବେ ଆରମ୍ଭ ହେବ ସେ ନେଇ ପିଲାମାନେ ବହୁତ ଆଶଙ୍କାରେ ଥିଲେ ବା ଚିନ୍ତାରେ ଥିଲେ। ତେଣୁକରି ପିଲାମାନେ ଦେଖ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ପ୍ରକ୍ରିୟା ନେଇକି କ'ଣ ହେଇଛି ନା ଆଜିର ଖବରକାଗଜରେ ଖବର ପ୍ରକାଶିତ ହେଇଛି। ସେ ଖବରକାଗଜକୁ ଯିବା ଦେଖିବା କ'ଣ କ'ଣ ସବୁ ବିଜ୍ଞପ୍ତି ହେଇଛି, କେବେ ନାମ ଲେଖା ଆରମ୍ଭ ହେବ, ଫର୍ମ ଫିଲ୍ଅପ୍ ପ୍ରକ୍ରିୟା କ'ଣ କରିବ, ଆବଶ୍ୟକ ଡକ୍ୟୁମେଣ୍ଟ କ'ଣ ଦରକାର ହେବ ତାହା ମଧ୍ୟ ମୁଁ କହିବି ତୁମମାନଙ୍କୁ ଜଣାଇଦେବି। ତା ସହିତ ମଧ୍ୟ ଭିଡ଼ିଓଟିକୁ ତୁମେମାନେ କ'ଣ କରିବ ନା ନିଜେ ଦେଖିବା ସହିତ ଅନ୍ୟମାନେ ସାଙ୍ଗସାଥିମାନେ ସହ ସେୟାର କରି ଜଣାଇବ। ଏବଂ ତା ପୂର୍ବରୁ କହି ରଖୁଛି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଖବରକାଗଜକୁ, ଆଜିର ଖବରକାଗଜକୁ ଯାଇକି ଦେଖିବା ଯେ +2 ପିଲାମାନଙ୍କ ନାମ ଲେଖା ପ୍ରକ୍ରିୟା ପାଇଁ କ'ଣ କ'ଣ ସବୁ ନ୍ୟୁଜ୍ ବାହାରିଛି। ପିଲାମାନେ ଦେଖ ନ୍ୟୁଜ୍ ଆସିଛି କ'ଣ ନା 20ରୁ +2 ନାମ ଲେଖା, ବୁଝିପାରୁଛ? 20ରୁ +2 ନାମ ଲେଖା, ପିଲା +2 ନାମ ଲେଖା ମାନେ +2 ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ, ବୁଝିପାରୁଛଟି? ଦେଖ ପିଲା ଲେଖା ହେଇଛି 2022-2023 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ଏକାଦଶ ଯେଉଁଟାକି +2 ପ୍ରଥମ ବର୍ଷ ଶ୍ରେଣୀର ଆସନ୍ତା 20 ତାରିଖରୁ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ, ବୁଝିପାରୁଛଟି? ତାମାନେ ତୁମେ ବୁଝିବନି ଯେ ଫର୍ମ ପକାଇକି ଏଇ 2-3 ଦିନ ଭିତରେ 20 ତାରିଖରୁ ନାମ ଲେଖା ଆରମ୍ଭ ହେବ ବୋଲି। ନାମ ଲେଖାର ପ୍ରକ୍ରିୟା ଆରମ୍ଭ ହେବ। ପ୍ରକ୍ରିୟାର ପ୍ରଥମ ଷ୍ଟେପ୍ ହେଉଛି କ'ଣ, ତୁମେ ଫର୍ମ ଫିଲ୍ଅପ୍ କରିବ। ତାପରେ କ'ଣ, ତାପରେ ଆସିବ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍ ଆସିବ, ତାପରେ ତୁମେ ଆଡ଼ମିସନ୍ କରିବ। ଏଇ ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେବ ତାର ପ୍ରଥମ ପ୍ରକ୍ରିୟା ଫର୍ମ ଫିଲ୍ଅପ୍ରୁ ହିଁ ଆରମ୍ଭ ହେବ। ପିଲାମାନେ ଦେଖ ତାପରେ କ'ଣ ଲେଖା ହେଇଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଅନଲାଇନ୍ ମୋଡ଼ରେ ନାମ ଲେଖା ହେବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ ଗୋଟେ ୱେବସାଇଟ୍ ଦେଇଛି। କେଉଁ ୱେବସାଇଟ୍କି ଯିବେ ଦେଖ www.samsodisha.gov.in ଅଗଷ୍ଟ 10 ତାରିଖ ସୁଦ୍ଧା ଆବେଦନ କରିବାକୁ କୁହାଯାଇଛି। ତା ମାନେ କ'ଣ ହେଇଛି, 20 ତାରିଖରୁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ। କେତେ ତାରିଖ ପର୍ଯ୍ୟନ୍ତ ଚାଲିବ ନା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ, ବୁଝିପାରୁଛ? ତାମାନେ କ'ଣ ହେଲା, ଜୁଲାଇ 20 ତାରିଖରୁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ, ଅଗଷ୍ଟ 10 ତାରିଖ ସୁଦ୍ଧା ଚାଲିବ। ଅଗଷ୍ଟ 17ରେ ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ବୁଝିପାରିଲ? ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ମନେରଖ ଡେଟ୍ଟା ଅଗଷ୍ଟ 17ରେ, ବୁଝିପାରିଲ? ଅଗଷ୍ଟ 17ରେ କ'ଣ ହେବ ନା ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ପରେ ଦେଖ ଏଇ ଛାତ୍ରଛାତ୍ରୀଙ୍କ ଅଗଷ୍ଟ 19ରୁ 25 ତାରିଖ ପର୍ଯ୍ୟନ୍ତ ନାମ ଲେଖା ହେବ, ବୁଝିପାରିଲ? ଯେଉଁ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିବ କେବେ, ଅଗଷ୍ଟ 17ରେ, ଅଗଷ୍ଟ 19ରୁ 15 ତାରିଖରେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖା ହେଇଥିବା ଛାତ୍ରଛାତ୍ରୀମାନେ ଅପସନ୍ ଦେଇଥିବା ଅନ୍ୟ କଲେଜରେ ନାମ ଲେଖାଇବାକୁ ଚାହୁଁଥିବେ ତେବେ 19ରୁ 27 ତାରିଖ ମଧ୍ୟରେ ସ୍ଲାଇଡ୍ ଅଫ୍ ଅନୁରୋଧ ଦେଇପାରିବେ, ବୁଝିପାରିଲ କ'ଣ ହେଲା? ତାମାନେ ଏ ଜିନିଷଟାକୁ ପିଲାମାନେ ଭଲ ଭାବରେ ବୁଝ ଯେ ଫର୍ମ ଫିଲ୍ଅପ୍ କରିଦେବ, କରିଦେଲା ପରେ ଫାର୍ଷ୍ଟ ସିଲେକ୍ସନ୍ କେତେ ତାରିଖରେ ଆସିବ, 17 ତାରିଖରେ। ତାପରେ ତୁମେ କ'ଣ କରିବ ନା 19ରୁ 25 ତାରିଖ ଭିତରେ ନାଁ ଲେଖାଇବ। ନାଁ ଲେଖାଇ ସାରିଲା ପରେ ତାପରେ କ'ଣ ହେବ, ତୁମର ସ୍ଲାଇଡ୍ ଅପସନ୍ ଆସିବ ଯେ ସେକେଣ୍ଡ ସିଲେକ୍ସନ୍ରେ ତୁମର ଏଇ କଲେଜ ଆସିବାର ଅଛି। ଯଦି ଆସିବ ତୁମେ ଯିବ ନା ନାଇଁ ଏହି କଲେଜରେ ରହିବ, ସେଠି ତୁମେ ଅପସନ୍ଟାକୁ କ'ଣ କରିବ, ଅନ୍ କରିବ କି ବ୍ଲକ୍ କରିବ ଯେ ନାଇଁ ମୋର ଯିବାର ନାହିଁ, ମୋ ଚଏସ୍ର କଲେଜ ହେଇଯାଇଛି, ମୁଁ ଆଉ କୁଆଡ଼େ ଯିବାର ନାହିଁ, ବୁଝିପାରୁଛ ନା ନାଇଁ? ସେଠି ନହେଲେ ନାହିଁ ସ୍ଲାଇଡ୍ ଅନ୍ କରିବ, ନହେଲେ ନାହିଁ ସ୍ଲାଇଡ୍ଟାକୁ କ'ଣ କରିବ, ଅଫ୍ କରିବ। ସେଇ ଜିନିଷଟା ଲେଖା ହେଇଛି, ବୁଝିପାରୁଛଟି? ହେବାକୁ ଥିବା ନାମ ଯଦି ତୁମେ ସେକେଣ୍ଡ ସିଲେକ୍ସନ୍ରେ ଆଉ କୁଆଡ଼େ ଯିବାର ତୁମର ଇଚ୍ଛା ନାହିଁ, ଏଇ କଲେଜରେ ଯିବାର ଅଛି, ତାହେଲେ ସ୍ଲାଇଡ୍ ଆଉ ମାନେ ଅଫ୍ ଅନୁରୋଧ ଦେଇପାରିବେ, ବୁଝିପାରୁଛ? ମାନେ ଏଇ କଲେଜରେ ପଢ଼ିପାରିବେ। ସେଇଟା କେବେ କରିବ ନା ଅଗଷ୍ଟ 19ରୁ 27 ତାରିଖ ଭିତରେ, ବୁଝିପାରୁଛ? ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ବୁଝିପାରିଲ? ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେପ୍ଟେମ୍ବର 5ରୁ 7 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ। ସେପ୍ଟେମ୍ବର 13ରେ ସ୍ପଟ୍ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 13ରୁ 14 ମଧ୍ୟରେ ଏହି ଛାତ୍ରଛାତ୍ରୀ ସେମାନେ ଚୟନ କରିଥିବା ସ୍କୁଲରେ ନାମ ପଞ୍ଜୀକରଣ କରିବେ। ଏହାପରେ ସେପ୍ଟେମ୍ବର 15 ତାରିଖ ପୂର୍ବାହ୍ନ 11ଟାରେ ସ୍କୁଲରେ ନାମ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ ମଧ୍ୟରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏହି ଦିନ ମଧ୍ୟରେ 12ଟାରୁ 16 ମଧ୍ୟାହ୍ନ 12ରୁ 16 ତାରିଖ ଅପରାହ୍ନ 5ଟା ମଧ୍ୟରେ ସ୍ପଟ୍ ସିଲେକ୍ସନ୍ ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି, ବୁଝିପାରିଲ? ସ୍ପଟ୍ ସିଲେକ୍ସନ୍ଙ୍କର 16 ତାରିଖରେ ଯାଇକି ନାଁ ଲେଖା ହେବ, ବୁଝିପାରିଲ? ତାପରେ ଦେଖ ପିଲେ କ'ଣ ହେଇଛି, ହେଲେ ଏବେ କ'ଣ ହେଇଛି, ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ଯେଉଁଟା ହେଉଛି ଯେ ପ୍ରକ୍ରିୟା ଆହୁରି କିଛି ଦିନ ପୂର୍ବରୁ ଆରମ୍ଭ ହେବା କଥା, ସେଇ ଜିନିଷଟା ପିଲେ ଲେଖା ହେଇଛି। ଦେଖ
ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ନା CBSE ICSE ର ଫଳ ଆସିନାହିଁ। ସେଥିପାଇଁକି ହିଁ କ'ଣ ହେଉଛି ନାମ ଲେଖା ପ୍ରକ୍ରିୟା ବିଳମ୍ବ ହେଉଛି। ଆଉ ଯଦି ଏଇ ଯେଉଁ ସବୁ ଜିନିଷ ବାହାରିଛି, ଯଦି ନିହାତି ଭାବରେ CBSE ଆଉ ICSEର ରେଜଲ୍ଟ ବାହାରିବାରେ ବିଳମ୍ବ ହୁଏ, ହୁଏତ ନାମ ଲେଖା ପ୍ରକ୍ରିୟା ଯେଉଁଟା ଆରମ୍ଭ ହୋଇଛି ଯେ ଏତିକି ଏତିକି ଟାର୍ଗେଟ୍ ରଖାହେଇଛି ସେଇଟାରେ ମଧ୍ୟ କ'ଣ ହେବ ଘୁଞ୍ଚା ଯାଇପାରିବ। ଲେଖା ହେଇଛି ପିଲା ଏଠି ଦେଖ, ଧାର୍ଯ୍ୟ ସମୟରେ ପ୍ରକାଶ ନ ପାଇଲେ ଆବଶ୍ୟକ ସ୍ଥଳେ ନାମ ଲେଖା ଲାଗି ଆବେଦନ ତାରିଖ ଘୁଞ୍ଚା ଯିବ। ପିଲାମାନେ ବୁଝିପାରିଲ? ତେଣୁକରି ନିଜ ନିଜର ସବୁ ଆବଶ୍ୟକ ଡକୁମେଣ୍ଟ ମୁଁ ତୁମକୁ ଯେଉଁ କହିଥିଲି ଯେ ସ୍କୁଲରୁ ଯେଉଁ ମିଳିବାକୁ ଯାଉଥିବା ସାର୍ଟିଫିକେଟ୍, ତାକୁ ସ୍କୁଲରେ ସାର୍ଟିଫିକେଟ୍ ବି ମିଳିଯିବା କଥା, କାହିଁକିନା 7ରୁ 10 ଦିନ ଭିତରେ ସାର୍ଟିଫିକେଟ୍ ପଳେଇ ଆସେ। କିନ୍ତୁ ଏ ବର୍ଷ ଟିକେ ବିଳମ୍ବ ହେଉଛି। ତେଣୁକରି ସ୍କୁଲ 3ଟା ସାର୍ଟିଫିକେଟ୍ ତୁମକୁ ମିଳିବ। ଗୋଟେ ହେଉଛି ବୋର୍ଡ଼ ସାର୍ଟିଫିକେଟ୍, ଗୋଟେ ହେଉଛି ସ୍କୁଲ ଲିଭିଂ, ତା ସହିତ ମିଳିବ କ'ଣ କଣ୍ଡକ୍ଟ ୱିଥ୍ କ୍ୟାରେକ୍ଟର। 3ଟା ସାର୍ଟିଫିକେଟ୍ ମିଳିବ। ତା ଯତ୍ନର ସହିତ ଆଣିକି ରଖିବ। ତା ସହିତ SC ST ପିଲାମାନେ କ'ଣ କରିବ, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବ। ତା ସହିତ ଆଧାର କାର୍ଡ଼ରେ ତୁମର ଫୋନ୍ ନମ୍ବରଟାକୁ ଲିଙ୍କ କରିଥିବ। ଆଉ ଯେଉଁମାନଙ୍କର ବି ଆଧାର କାର୍ଡ଼ କରେକ୍ସନ୍ ଅଛି କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁମାନଙ୍କର ବି କ'ଣ ଅଛି ଆଧାର କାର୍ଡ଼ କରେକ୍ସନ୍ ହେବାର ଅଛି, କାହାର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, କାହାର ବାପା ନାଁ ଟାଇଟେଲରେ ଭୁଲ ଅଛି, ଆଉ କିଛି ପିଲାମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ରହିଛି ନିଜ ନାଁରେ, ବୁଝୁଛି କାହାର ଆଡ୍ରେସ୍ ପ୍ରୋବ୍ଲେମ୍ ଅଛି। ତେଣୁକରି ସ୍କୁଲ ସାର୍ଟିଫିକେଟ୍ ଆସିଲା ପରେ ତାକୁ ତୁମେ କରେକ୍ସନ୍ ପାଇଁ ଆପ୍ଲାଏ କରିଦେବ। ବୁଝାଛ? ତୁମର କେବଳ ଆଧାର କାର୍ଡ଼ର ଆଧାର ନମ୍ବରଟା ହିଁ ଦରକାର ହେବ, ଆଉ କିଛି ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି।